ଗୁଡ୍ ମର୍ଣ୍ଣିଂ ଓଡ଼ିଶା, କୁଇକ୍ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 9 ଅଗଷ୍ଟ, ରବିବାର। ଚାଲନ୍ତୁ ଜାଣିବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ରାଜ୍ୟବାସୀଙ୍କ ପାଇଁ ବଡ଼ ପାଣିପାଗ ଅପଡେଟ୍। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ବାଂଲାଦେଶ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିପାରେ। ଅଗଷ୍ଟ 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ରହିଛି। ସମଗ୍ର ରାଜ୍ୟରେ ଘଡ଼ଘଡ଼ି ବିଜୁଳି ଓ ଝଡ଼ ବର୍ଷାର ସମ୍ଭାବନା ଥିବାରୁ ସତର୍କ ରହିବାକୁ କୁହାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ରେଢ଼ାଖୋଲରେ କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ ଭବନର ଉଦ୍ଘାଟନ ଏବଂ ସ୍ଥାୟୀ କ୍ୟାମ୍ପସର ଭୂମିପୂଜନ କରିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ କଟାକ୍ଷର କଡ଼ା ଜବାବ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ଓ ମା ସମଲେଇଙ୍କ ଆଶୀର୍ବାଦ ମୋ ଉପରେ ରହିଛି। 4.5 କୋଟି ଓଡ଼ିଆଙ୍କ ମୁଣ୍ଡ ମଧ୍ୟ କେବେ ତଳକୁ କରିନି କି କେବେ କରିବି ନାହିଁ। ସେ ଆହୁରି କହିଛନ୍ତି ଯେ, କେନ୍ଦ୍ରରେ 12 ବର୍ଷ ମନ୍ତ୍ରୀ ଭାବେ ଦାୟିତ୍ୱ ପାଳନ କରିଥିଲେ ମଧ୍ୟ ଓଡ଼ିଶାର ସମ୍ମାନହାନି ହେବା ଭଳି କୌଣସି କାମ ସେ କେବେ କରିନାହାନ୍ତି ଓ ଭବିଷ୍ୟତରେ ମଧ୍ୟ କରିବେ ନାହିଁ। ଏହି ବୟାନ ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ସମାଧାନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଉଭୟ ଦେଶ ସୀମା ପ୍ରସଙ୍ଗରେ କୂଟନୈତିକ ଓ ସାମରିକ ସ୍ତରରେ ଆଲୋଚନା ଜାରି ରଖିବାକୁ ସହମତି ପ୍ରକାଶ କରିଛନ୍ତି। ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ ଚୀନ ସୀମା ବ୍ୟାପାର ପରାମର୍ଶ ସମନ୍ୱୟ କାର୍ଯ୍ୟକ୍ରମରେ 36ତମ ବୈଠକରେ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସି ନିକଟରେ ଭୁଲ ବୁଝାମଣା ଓ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଉପରେ ବିସ୍ତୃତ ଆଲୋଚନା ହୋଇଛି। ବୈଦେଶିକ ମନ୍ତ୍ରାଳୟ ଓ ଏହି ବୈଠକକୁ ସ୍ପଷ୍ଟ, ମୁକ୍ତ ଆଲୋଚନା ବୋଲି ବର୍ଣ୍ଣନା କରାଯାଇଛି। ବରଗଡ଼ ଜିଲ୍ଲାରେ 12ତମ ଜାତୀୟ ହସ୍ତତନ୍ତ ଦିବସ ବେଶ ଆଡମ୍ବରରେ ପାଳିତ ହୋଇଛି। ଜିଲ୍ଲାପାଳ ଆଦିତ୍ୟ ଗୋଏଲ କାର୍ଯ୍ୟକ୍ରମରେ ଯୋଗଦେଇ ଚାରା ରୋପଣ କରିବା ସହ ସମ୍ବଲପୁରୀ ହସ୍ତତନ୍ତ ସାମଗ୍ରୀର ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ସେ ସମ୍ବଲପୁରୀ ହସ୍ତତନ୍ତର ପରମ୍ପରାକୁ ସୁରକ୍ଷିତ ରଖିବା ସହ ସମସ୍ତଙ୍କୁ ହସ୍ତତନ୍ତ ବସ୍ତ୍ର ବ୍ୟବହାର କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବରଗଡ଼ ଜିଲ୍ଲା ପୁଣି ଥରେ ନିଜର ସଫଳତା ପ୍ରମାଣ କରିଛି। 2024-25 ପାଇଁ ଘୋଷିତ 10ଟି ରାଜ୍ୟସ୍ତରୀୟ ହସ୍ତତନ୍ତ ପୁରସ୍କାର ମଧ୍ୟରୁ ନଅଟି ପୁରସ୍କାର ବରଗଡ଼ ଜିଲ୍ଲା ହାସଲ କରିଛି। ବରପାଲିର ଡକ୍ଟର ସୁରେନ୍ଦ୍ର ମେହେରଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଥିବା ବେଳେ ଅନେକ ବୁଣାକାରଙ୍କୁ ରାଜ୍ୟ ପୁରସ୍କାର ଏବଂ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପାଇଛନ୍ତି। ଏହା ସହ 2036 ସୁଦ୍ଧା ଓଡ଼ିଶାକୁ ହସ୍ତତନ୍ତ୍ର କ୍ଷେତ୍ରରେ ଦେଶର ଏକ ନମ୍ବର ରାଜ୍ୟ କରିବା ଲକ୍ଷ୍ୟ ରହିଛି ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ସ୍ୱାଧୀନତା ଦିବସକୁ ନେଇ ଓଡ଼ିଶାରେ ଆରମ୍ଭ ହେବ ଘର ଘର ତ୍ରିରଙ୍ଗା ଅଭିଯାନ। ଆଜିଠାରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ପାଳନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏହି ଅଭିଯାନ ଅନୁଷ୍ଠିତ ହେବ। ଆଜିଠାରୁ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ତ୍ରିରଙ୍ଗା ରାଲି ଆୟୋଜନ ହେବ। ହାତୀଆସୁଣୁ ଗ୍ରାଉଣ୍ଡରୁ ଲୁମ୍ବିନୀ ବିହାର ପର୍ଯ୍ୟନ୍ତ ଏହି ରାଲିରେ ମୁଖ୍ୟମନ୍ତ୍ରୀଙ୍କ ସହ ଛାତ୍ରଛାତ୍ରୀ, ଯୁବବର୍ଗ, ଏନ୍ସିସି ଓ ସାଧାରଣ ଜନତା ସାମିଲ ହେବେ। ରାଜ୍ୟର ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା 60 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରାଯାଇ ଜିଲ୍ଲାଗୁଡ଼ିକୁ ବଣ୍ଟନ କରାଯିବ। ସେହିପରି ପ୍ରତ୍ୟେକ ଜିଲ୍ଲାକୁ 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ଅଗଷ୍ଟ 15ରେ ଦେଶାତ୍ମବୋଧ ସଙ୍ଗୀତ, ବାଲୁକା କଳା, ରଙ୍ଗୋଲି, ସେଲ୍ଫି ୱିଥ୍ ତ୍ରିରଙ୍ଗା ଭଳି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ତେବେ ଆପଣ ମଧ୍ୟ ଅଗଷ୍ଟ 9ରୁ ଅଗଷ୍ଟ 17 ତାରିଖ ମଧ୍ୟରେ ନିଜ ଘରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରନ୍ତୁ ଆଉ ଏହି ଦେଶପ୍ରେମର ଅଭିଯାନରେ ସାଥୀ ହୁଅନ୍ତୁ। ଏହିଭଳି ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ।